ବିପଦର ବନ୍ଧୁ ସେବା ସଂଗଠନ କିଶୋରନଗର, କଟକ ପକ୍ଷରୁ ସହାୟତା ପ୍ରଦାନ। ବିପଦର ବନ୍ଧୁ ସେବା ସଂଗଠନ ପକ୍ଷରୁ ସ୍ଥାନୀୟ ମୁକ୍ତେଶ୍ୱର ମହାଦେବ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସଂଗଠନର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ କିଶୋରନଗର କଲେଜ ନିକଟ ସାମଲସାହି ଗ୍ରାମର ସ୍ୱର୍ଗତ ତପନ ସାମଲଙ୍କ ପରିବାରକୁ ସଂଗଠନ ପକ୍ଷରୁ ପଡ଼ି ସାମଗ୍ରୀ, ଫଳ, ବସ୍ତ୍ର ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସ୍ୱାମୀ ଅଦ୍ୱୈତାନନ୍ଦ, ଜ୍ୟୋତିପ୍ରକାଶ ମହାନ୍ତି, କାଙ୍ଗାଳୀଚରଣ ବେହେରା, ବାସନ୍ତୀ ସିହ୍ନା, କଳ୍ପନା ମହାନ୍ତି, ପ୍ରମୋଦ ସାହୁ, ସୁଧୀର ରଞ୍ଜନ ସେଠୀ, ଉମେଶ ପାଢ଼ୀ, ପ୍ରଫୁଲ୍ଲ ପାତ୍ର, ଆଲୋକ ମଣ୍ଡଳ, ଜୟନ୍ତୀ ପାତ୍ର, ବିମଳ ଗୋସ୍ୱାମୀ, ପ୍ରକାଶ ସେଠୀ, ବିମଳ ପ୍ରସାଦ ସାହୁ, ନାରାୟଣ ଦାସ, ବିପିନ ବାରିକ, ଜଗନ୍ନାଥ ମଲ୍ଲିକ, ସୁରେଶ ମହାରଣା, କୈଳାସ ଭୋଇ, ସୁଧାକର ଦାସ ପ୍ରମୁଖ ସଂଗଠନର ବହୁ ସଦସ୍ୟ ସଦସ୍ୟା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଟକରୁ ଶରଦ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।